କଳା ଠାକୁର, ସେ ଭାବର, ସେ ଭକ୍ତିର, ତା ପାଖରେ ନାହିଁ କିଛି ବାଛ ବିଚାର। ଧନୀ ଗରିବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ସମାନ। ନା ସେ କେବେ ଭେଦଭାବ କରିଛି, ନା ଆପଣପର ଭାବିଛି। କେବେ ଭକ୍ତ ହାତରୁ ନଡ଼ିଆ ନେଇଛି ତ ଆଉ କେବେ ବିଦୁରର ଶାଗ ପଛା ଖାଇ ଭକ୍ତିର ମାନକୁ ଟେକି ରଖିଛି। ଏଭଳି ଭିତରେ ତାର ଭକ୍ତ ବି କେମିତି ଅଲଗା ହେବ, ସେ ହିନ୍ଦୁ ହେଉ କି ମୁସଲମାନ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଇଁ ସମାନ, ଆଉ ଏ ଭାରତ ମାଟି ସମାନତାର ପ୍ରତୀକ, ଯାହାକୁ ପ୍ରତିପାଦିତ କରିଛନ୍ତି ନୂଆପଡ଼ା କୋମନା ଅଞ୍ଚଳର ମୁସଲିମ ସମ୍ପ୍ରଦାୟ। ଆଜି ପବିତ୍ର ରଥଯାତ୍ରାରେ ଜଗନ୍ନାଥଙ୍କ ରଥ ଟାଣି ଏକତାର ପରିଚୟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲାର କୋମନା ଅଞ୍ଚଳର ମହମ୍ମଦ ରିଆଜ ସୋଲରେ ଏକ କୁନି ରଥ ତିଆରି କରି ରଥଯାତ୍ରା ନୀତିକୁ ସମ୍ପନ୍ନ କରିଛନ୍ତି। ସେହି ରଥକୁ କୋମନା ପୁରୁଣା ବ୍ଲକ ପରିସରରେ ସମସ୍ତ ନୀତିକାନ୍ତି ସହ ଉଭୟ ହିନ୍ଦୁ ମୁସଲମାନ ଭାଇମାନେ ଟାଣି ଏକତାର ପରିଚୟ ଦେଇଛନ୍ତି। ଜଗନ୍ନାଥ ହେଉଛନ୍ତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଉଠିକି ଠାକୁର କାଳକ୍ରମରେ ଏହା ଏଇ ଯେଉଁ ଭଗବାନ ଯେଉଁ ବାହାରକୁ ବାହାରନ୍ତି ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ଏ ସମୟରେ ଉଭୟ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ତାଙ୍କ ଭିତରେ କିଛି ଭକ୍ତ ଭକ୍ତମାନଙ୍କ ଭିତରେ କିଛି ବିଭେଦ ନଥାଏ। ତ ଯେହେତୁ ଏଇଟା ଗୋଟେ ସାର୍ବଜନୀନ ଉତ୍ସବ ଆଉ ଏ ବର୍ଷ ସେମିତି କିଛି ହେଇପାରିଲାଣି, ତ ଆମେ ତାକୁ ଗୋଟେ ସିମ୍ବଲିକ ମାଧ୍ୟମରେ ପତିତାତ୍ମକ ଭାବରେ 20 ମିଟର ରଥ ଗୋଟେ ଛୋଟିଆ ରଥ କରିକି ଟାଣିବାକୁ ଚେଷ୍ଟା କରୁଥିଲୁ। ଏଠାରେ ନଥିଲା ବଡ଼ ରଥ କି ନଥିଲା ବଡ଼ ବିଗ୍ରହ, କିନ୍ତୁ ସମସ୍ତଙ୍କ ମନରେ ଥିଲା ଭକ୍ତିର ନିଦର୍ଶନ। କାଳିଆ ପ୍ରେମରେ ଉବୁଟୁବୁ ଥିଲେ ସମସ୍ତେ। ରଥ ଟଣାବେଳେ ଛିଡ଼ାପହରା ନୀତି, ଚନ୍ଦନ ଛିଞ୍ଚା, ଘଣ୍ଟ ମାଦଳ ସହ ଶଙ୍ଖ ଧ୍ୱନି ମଧ୍ୟ ଶୁଭିଥିଲା। ସତରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏଠି। ଭାରତ ଦେଶ ଗୋଟେ ଆମର ଏମିତି ଦେଶ କି ଆମର ଏଇନ ହିନ୍ଦୁ ମୁସଲିମ ସବୁ ଏକତା ଆମର ସବୁ ମିଶିକରି ରହସୁଁ। ହିନ୍ଦୁମାନଙ୍କର ତାଙ୍କର ଯେଉଁ ତିହାର ଅଛି ଦୀପାବଳି ହୋଲି ହେଲା, ସେଥିରେ ଆମକୁ ଇନଭାଇଟ୍ କରସନ୍, ଆମେ ବି ଯାସୁଁ, ଆମକୁ ଆମେ ବି ସହଯୋଗ କରସୁଁ। ଆମର ଇଦ୍ ବକ୍ରିଦ୍ରେ ସେମାନେ ବି ଆସିକରି ଆମର ସଙ୍ଗେ ମିଶିକରି ଇଦ୍ରେ ଆମର ତିହାର ମନେ କରି ସେମାନେ ଆମକୁ ସହଯୋଗ କରସନ୍। ସେଥିଲାଗି ଆଜି ଗୋଟେ ରଥଯାତ୍ରା ଦିନ ରଥଯାତ୍ରାରେ ଆଜି ଗୋଟେ ସୁପ୍ରିମକୋର୍ଟର ଅର୍ଡ଼ରରେ ଖାଲି ପୁରୀକୁ ପରମିଶନ ମିଳିଲା କୋମନାରେ ରଥଯାତ୍ରା ନେଇ, ସେଥିଲାଗି ଗୋଟେ ଆମର କୋମନା ଯେନ୍ ବ୍ଲକ କଲୋନୀରେ ଗୋଟେ ଆମେ ରଥ ନିଜେ ଗୋଟେ ତିଆରି କରିକରି ଆମର ଏଇନା 15-20 ଲୋକ ଆମେ ଡାକିକରି ଗୋଟେ ରଥଯାତ୍ରା ବୋଲି ଆମେ ଗୋଟେ ପାଳନ କଲୁ, ପର୍ବ ପାଳନ କଲୁ। ସେଥିରେ ଆମର କୋମନା ବିଡ଼ିଓ ସାର୍ ବି ଆମେ ଇନଭାଇଟ୍ କରିଥିଲୁ, ସେ ବି ଆସିଥିଲେ। ଆମକୁ ଭଲ ହେଲା ଯେ ଆମର ହିନ୍ଦୁ ମୁସଲିମ ଗୋଟେ ଏକତା ହିସାବରେ ଆମେ ଗୋଟେ କୋମନା ଗାଁରେ ଆମେ ଗୋଟେ ରଥଯାତ୍ରା ପାଳନ। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଦେଶରେ ବିଭିନ୍ନତା ମଧ୍ୟରେ ମଧ୍ୟ ଅଖଣ୍ଡତା ଅଛି। ହିନ୍ଦୁ ମୁସଲିମ ଭାଇ ଭାଇର ଅନେକ ଉଦାହରଣ ଅଛି। ହିନ୍ଦୁମାନଙ୍କର ହୋଲି ହେଉ କି ଦୀପାବଳି ହେଉ, ମୁସଲିମ ଭାଇମାନେ ଜୋର ଜକମରେ ପାଳିଥାନ୍ତି। ଠିକ୍ ସେହିଭଳି ମୁସଲିମ ଭାଇମାନଙ୍କର ପର୍ବ ଇଦ୍କୁ ମଧ୍ୟ ଆମ ଦେଶରେ ଜୋରଦାର ପାଳନ କରାଯାଏ, ଯାହା ଏହି ଅଞ୍ଚଳରେ ପ୍ରତୀୟମାନ ହୋଇଛି। ନୂଆପଡ଼ାର ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ।